ଅତି ଦୁର୍ଦ୍ଦଶାର ଏହି ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲାରୁ। ଜିଲ୍ଲାର ଆସିକା ଧରାକୋଟ ଶେରଗଡ଼ ଅଞ୍ଚଳର ଚାଷୀ ପ୍ରଥମେ ଦୈବ ଦୁର୍ବିପାକ ଏବଂ ପରେ ଦାଉ ସାଧୁଛନ୍ତି ରାଜ୍ୟ ସରକାର। ପ୍ରଥମେ ନିଅଣ୍ଟିଆ ବର୍ଷା ପରେ ଧାନ ଅମଳ ବେଳକୁ ଲଗାଣ ବର୍ଷା ଏବଂ ବର୍ତ୍ତମାନ ମଣ୍ଡି ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ। ବର୍ତ୍ତମାନ ସୁଦ୍ଧା ଅନେକ ଅଞ୍ଚଳରେ ମଣ୍ଡି ଖୋଲିନି, ଚାଷୀ କଷ୍ଟମଷ୍ଟେ ଧାନ ଅମଳ କରି ଜଗି ବସିଛି। ବାତ୍ୟା ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ପାଚିଲା ଧାନ ବର୍ଷା ପାଣିରେ ଭିଜି ପଚି ନଷ୍ଟ ହୋଇଥିଲା। ଏବେ ମଧ୍ୟ ସେହି ବର୍ଷା ଭିଜା ଧାନ ଅନେକ ସ୍ଥାନରେ କ୍ଷେତରେ ପଡ଼ି ରହିଛି ଆଉ କେତେକ ସ୍ଥାନରେ ଲୋକେ ଫସଲ ସହ ପାଣିରେ ଭିଜିଯାଇଥିବା ଧାନକୁ ଅମଳ କରି ରାସ୍ତାଘାଟରେ ଶୁଖାଇବାକୁ ଚେଷ୍ଟା କରୁଛନ୍ତି। ମଣ୍ଡି ଖୋଲି ନଥିବାରୁ ପାଣିରେ ଭିଜା ଧାନ ଅଧିକ ଦିନ ରହିଲେ ଖରାପ ହୋଇଯିବାର ଭୟ ରହିଛି, ତେଣୁ ତାହାକୁ କିଭଳି ବିକ୍ରି କରିବେ ସେ ଚିନ୍ତା ଏବେ ଘାରିଛି। ସେପଟେ ଆସନ୍ତା 29 ତାରିଖରୁ ଆସିକା ବ୍ଲକରେ ମଣ୍ଡି ଖୋଲିବାକୁ ଯାଉଛି, ତେଣୁ ଚାଷୀ କୌଣସି ବେପାରୀଙ୍କୁ ଧାନ ନ ବିକି ମଣ୍ଡିରେ ଦେବାକୁ ଅନୁରୋଧ କରିଛନ୍ତି ଆସିକା ଯୋଗାଣ ନିରୀକ୍ଷକ। ଧାନ ଆଜ୍ଞା ବଡ଼ କଷ୍ଟରେ ହେଇଥିଲା, ଯେଉଁ ଯାହା ହେଇଥିଲା କିଛି ଭଲ ହେଇନଥିଲା, କିନ୍ତୁ ଯାହା ହେଲା ପଛକୁ ପଛକୁ ସବୁ ବର୍ଷାରେ ନଷ୍ଟ ହେଇଗଲା, ସବୁ କ୍ଷତି ହେଲା। ଏମିତି ଅବସ୍ଥା ହେଲୁ ଯେ କହିବାକୁ ନାହିଁ, ସେଟା ଗୋଟେକିରି ଝିକିରି ଆଣିଲୁ, ଏବେ ଟିକିଏ ଖରା ହେଲା ଆଣିଲୁ, ଆଣିକିରି ଏଠି ମନ୍ତାମନ୍ତି କରି ଘରକୁ ନେବୁ ବୋଇଲେ କିଛି ଶୁଖିନି, ଭଲେଇକିରି ଗଜା ହେଇଗଲାଣି, ମଣ୍ଡି ଖୋଲୁନି। ମଣ୍ଡି ଖୋଲିଲେ ଦିଅନ୍ତୁ କି କ'ଣ କରନ୍ତୁ? ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, DLPC ମିଟିଂରେ ଡିସାଇଡ଼ ହେଇଛି, ଜିଲ୍ଲାସ୍ତରୀୟ କମିଟିରେ ଆସନ୍ତା 29 ତାରିଖ ଦିନ ମଣ୍ଡି ଖୋଲିବ। ଆଉ ଯେଉଁ ଚାଷୀମାନଙ୍କୁ ମୋର ଅନୁରୋଧ, ସେମାନେ କୌଣସି ବେପାରୀ ନ ଦିଅନ୍ତୁ, ଆଉ ଆଦର୍ଶ ଦିନ ଖୋଲିଲା ପରେ ସେ ମଣ୍ଡିରେ ଦିଅନ୍ତୁ। ଏପଟେ କୃଷକ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ 67 ଲକ୍ଷ ଚାଷୀଙ୍କୁ କୃଷକ ପରିଚୟପତ୍ର ଦେବେ ରାଜ୍ୟ ସରକାର। ଏହା ମଧ୍ୟରେ ଅଛନ୍ତି ରାଜ୍ୟର ସମସ୍ତ ଭୂମିହୀନ କୃଷି ଶ୍ରମିକ, ଭାଗଚାଷୀ, ଜମି ଥିବା କ୍ଷୁଦ୍ରରୁ ବୃହତ ସମସ୍ତ ଚାଷୀ, ପ୍ରାଣୀ ସମ୍ପଦ ଓ ମତ୍ସ୍ୟଚାଷୀ, ମାଛ ଧରୁଥିବା ବ୍ୟକ୍ତି, ଉଦ୍ୟାନ କୃଷି, ଜଙ୍ଗଲ ଉପରେ ନିର୍ଭର କରୁଥିବା ବ୍ୟକ୍ତି ପରିଚୟପତ୍ର ମାଧ୍ୟମରେ ବିଭିନ୍ନ ଯୋଜନାର ସୁଫଳ ପାଇବାରେ ସୁବିଧା ହେବ ବୋଲି ସରକାର କହିଛନ୍ତି। ହେଲେ ସେପଟେ ମାର୍ଚ୍ଚ 31, 2021ରେ କୃଷିମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ରାଜ୍ୟ ସରକାରଙ୍କ ଚାଷୀ ଗଣନା ହିସାବକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। କୃଷି ଗଣନା 2015-16 ଅନୁଯାୟୀ ରାଜ୍ୟରେ ମୋଟ 48,65,850 ଜଣ ଚାଷୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଭାଗ ଚାଷୀଙ୍କ ସଂଖ୍ୟା 9,05,184, ନାମମାତ୍ର ଚାଷୀଙ୍କ ସଂଖ୍ୟା 36,36,685, କ୍ଷୁଦ୍ର ଚାଷୀ 8,87,272, ମଧ୍ୟମ ଚାଷୀ 3,37,945 ଏବଂ ବଡ଼ ଚାଷୀଙ୍କ ସଂଖ୍ୟା 3,975 ରହିଛି। ଏବେ ବିରୋଧୀଙ୍କ ପ୍ରଶ୍ନ, 76 ଲକ୍ଷ ଚାଷୀ ଆସିଲେ କୁଆଡ଼ୁ? ଏହାଛଡ଼ା ମଣ୍ଡି ଅବ୍ୟବସ୍ଥାର ସମାଧାନ ପାଇଁ ଦାବି କରିଛନ୍ତି ବିରୋଧୀ। ରାଜ୍ୟ ସରକାର ଯେଉଁ ତଥ୍ୟରେ ଭ୍ରମିତ କରୁଛି, କାଲିଆ ଯୋଜନାରେ 48 ଲକ୍ଷ ଚାଷୀଙ୍କୁ ତମେ କାଲିଆର ଟଙ୍କା ଦେଲ, ଏବେ 76 ଲକ୍ଷ ଚାଷୀ କୋଉ ଗଣିତରେ ହିସାବ କଲା? ଓଡ଼ିଶା ସରକାର ଚାଷୀ କିଏ ତା ପରିଚୟ ପତ୍ର ଦେବେ? କିଏ ଭାଗ ଚାଷୀ ଆଇନ କୁଆଡ଼େ ଗଲା? ଏଇ 15 ବର୍ଷ ଭିତରେ ପାଖାପାଖି 10,000 ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି, ଏ ସରକାରଙ୍କର ତିଳେ ମାତ୍ର ନିଘା ନାହିଁ। ଗୋଟିଏ ପଟେ ଧାନ ନ ଉଠିବା, କଟନୀ ଛଟନୀ ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ହଇରାଣ ହେଉଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଚାଷୀ ଗଣନା ପ୍ରକ୍ରିୟା ଯୋଗୁଁ ଚାଷୀମାନେ ଭବିଷ୍ୟତରେ କିପରି ସରକାରୀ ସୁବିଧା ପାଇବେ ସେ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ଆସିକାରୁ କ୍ଷୀରୋଦ ବେରାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।